ଝିଅରୁ ମା ପ୍ରେମିକାର ସ୍ତ୍ରୀ ସବୁଠି ନିଷ୍ଠାପର କର୍ତ୍ତବ୍ୟ ତାକୁ ଦିଏ ସମ୍ମାନ ନିଜ ଜୀବନ ନୁହେଁ ଅନ୍ୟ ଜୀବନ ଗଢ଼ିବାରେ ବିତିଯାଏ ସମୟ ଆଜି ସେହି ବୀରଙ୍ଗନାଙ୍କୁ ସମ୍ମାନ କରିବାର ଦିନଟିଏ ସାରା ବିଶ୍ୱ ଆଜି କରୁଛି ସଲାମ କାର୍ଯ୍ୟକାରିଣୀରେ ସରକାରଙ୍କୁ ବିଜେପିର ନିଶାନା ନବୀନଙ୍କ ଶାସନକୁ ମମତାଙ୍କ ଶାସନ ସହ ତୁଳନା କଲା ଦଳ ପୁରୀ ମହାଙ୍ଗା ମର୍ଡର ପ୍ରସଙ୍ଗ ଉଠାଇଲା ବର୍ଷିଲା ଚାରିଶହ କାମ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ପଦାରେ ପଡ଼ିଗଲା ନବକିଶୋର କଳି ଭାଇରାଲ ଅଡିଓ ଖୋଲିଦେଲା ଝାରସୁଗୁଡ଼ା ବିଜେଡି କେ ସରକାରୀ କର୍ମଚାରୀଙ୍କୁ ନବଙ୍କ ରାଇଟ୍ ହ୍ୟାଣ୍ଡ ବିଶ୍ୱନାଥଙ୍କ ଧମକ ପରେ ଆକ୍ସନ ସୁଟ୍ ନୋ କମେଣ୍ଟ କହି ଉଠିଗଲେ ନବ ଦାସ କିଏ କହୁଛି ସତ ଫିସୁଟ୍ରେ ଛାତ୍ର ପଜିଟିଭ୍ ଘଟଣାରେ ନୂଆ ଟ୍ୱିଷ୍ଟ କିଟ୍ରେ ତ୍ରୁଟି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସଫେଇ ପରେ ତ୍ରୁଟି ନଥିବା କହିଲା ଯୋଗାଣକାରୀ ସଂସ୍ଥା କମ୍ପାନୀର ଲାଇଭ୍ ଡେମୋ ପରେ ସତ୍ୟତାକୁ ନେଇ ବଢ଼ୁଛି ଦ୍ୱନ୍ଦ ମାଓ ଇଲାକାର ପଛୁଆ ଗାଁ ନା ରାସ୍ତା ଅଛି ନା ପାଣି ନା ପହଞ୍ଚିଛି ବିଜୁଳି ବଣ ପାହାଡ଼ ଘେରା ଜଙ୍ଗଲରେ ସଂଘର୍ଷ କରୁଛି ଜୀବନ ବିକାଶଠାରୁ କୋଶ ଦୂରରେ ମାଲକାନଗିରିର ନୂଆଗୁଡ଼ା ଗାଁ ଅର୍ଗସର ଗ୍ରାଉଣ୍ଡରେ ଖରା କଷ୍ଟକୁ ବଢ଼ୁଛି ଜଳ କଷ୍ଟ ଯାଜପୁର ବାଲେଶ୍ୱର ଢେଙ୍କାନାଳରେ ପାଣି ପାଇଁ ଡହଳ ବିକଳ ଜୀବନ ଅଚଳ ଅବସ୍ଥାରେ ନଳକୂପ ଅଧାରେ ପଡ଼ି ରହିଛି ପ୍ରକଳ୍ପ ଗରା ବାଲ୍ଟି ଧରି ରାସ୍ତାରେ ମହିଳାଙ୍କ ଲମ୍ପା ଲାଇନ୍ ପ୍ରଥମେ ସହାୟତା ପରେ ଅଣଦେଖା ଫୋନି ହିତାଧିକାରୀଙ୍କୁ ଚରମ ଅବହେଳା ପୁରୀ ବ୍ରହ୍ମଗିରିରେ ଭୁଲ ଲୋକଙ୍କୁ ଯାଉଛି ଟଙ୍କା ଏପଟେ ନିମାପଡ଼ାରେ ମଲା ପରେ ଟଙ୍କା ଫେରାଇବାକୁ ଗଲା ନୋଟିସ୍ ଏବଂ ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ ବିଧିବଦ୍ଧ ଘୋଷଣା କଲା ବିସିସିଆଇ ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ମୁକାବିଲା ମେ 30ରେ ଫାଇନାଲ୍ ମ୍ୟାଚ୍